ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ନୂଆ ଭେରାଇଟିର ଚା, ତନ୍ଦୁରୀ ଚା। ଏ ଚା ପ୍ରସ୍ତୁତ କରିବା ବହୁତ ସହଜ ଆଉ ଟେଷ୍ଟି, କରିବାକୁ ବି ବହୁତ ସିମ୍ପଲ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତନ୍ଦୁରୀ ଚା ପ୍ରସ୍ତୁତ କରିବା ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠି ନର୍ମାଲ ଚା ଗୁଣ୍ଡ ନେଇଛି, ଚିନି, ଖଣ୍ଡେ ଅଦା ଆଉ କିଛି ଅଳେଇଚ। ମୁଁ ଗୋଟେ ମାଟିର କଳସ ନେଇଛି, ଏହାକୁ ନେଇକି ଆମେ ତନ୍ଦୁରୀ ଚା ପ୍ରସ୍ତୁତ କରିବା। ମୁଁ ଏହାକୁ ଧୋଇକରି ଶୁଖେଇ ଦେଇଛି। ମିଲ୍କ ଆପଣ ଯେକୌଣସି କ୍ଷୀରର ୟୁଜ୍ କରିପାରିବେ, ଅଳ୍ପ ପାଣି। ମୁଁ ଏକ ଉପରେ ନେଇକି ମୁଁ 2 କପ୍ ଚା ବନେଇବି। ଗୋଟିଏ ସସ୍ପେନ୍ସରେ ଆମେ ମିଲ୍କ ନେଉଛି। ମୁଁ 1 କପ୍ରେ 1 କପ୍ ଅଧା ମୁଁ ମିଲ୍କ ନେଉଛି ଆଉ 1 କପ୍ ପାଣି। ଦେଖନ୍ତୁ ମୁଁ ଏଇଥିରେ 2 କପ୍ ଚା ବନେଇବା ପାଇଁ ମୁଁ ନେଉଛି। ଗୋଟେ କପ୍ ପାଣି ପ୍ରଥମେ ଗ୍ୟାସ୍ ଲଗାଇ ଆମେ ମିଲ୍କକୁ ଟିକେ ସିଝେଇ ଦେବା। ଅନ୍ୟ ଏକ ସାଇଡ୍ ଗ୍ୟାସ୍ ଲଗାଇ ହାଣ୍ଡିକୁ ଗରମ କରିଦେବା। ଲୋ ଫ୍ଲେମ୍ରେ ହିଁ ରଖିବେ, ଗ୍ୟାସ୍କୁ ହାଇ କରିବେନି। ଦେଖନ୍ତୁ ମୁଁ କେମିତି କରୁଛି। ହାତରେ କରିବେନି, ଏହା ବହୁତ ଗରମ ଥାଏ। ଚିମୁଟା ମାଧ୍ୟମରେ ହିଁ ଆକୁ ଉଲଟେଇବେ। ଦେଖନ୍ତୁ ଲୋରେ ହିଁ ଗ୍ୟାସ୍ ରଖିବେ। ଅନ୍ୟ ଏକ ସାଇଡ୍ ଦେଖନ୍ତୁ କ୍ଷୀର ଫୁଟିଗଲାଣି, ତା ଉପରେ ଚା ଗୁଣ୍ଡ ପକାଇଦେବା। ମୁଁ ଏଠି 2 ଚାମଚ ଅଧା ଚା ଗୁଣ୍ଡ ପକାଇଲି। ଆପଣମାନେ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ପକାଇ ପାରିବେ। ମୁଁ ଅଦାକୁ ଛେଚି ଦେଉଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ପକାଇ ପାରିବେ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ ଚିନିର କରିପାରିବେ। ଦେଖନ୍ତୁ କଳସକୁ ଟିକେ ସିଧା କରିଦେବା। ଚା ବି ଆମର ପ୍ରସ୍ତୁତ ହୋଇଗଲାଣି। ମୁଁ ଚା 5 ରୁ 10 ମିନିଟ୍ ବସେଇଛି, 10 ମିନିଟ୍ ବସେଇଛି। ଟିକେ ବେଶୀ ଫୁଟେ ଚା'ର ଟେଷ୍ଟ ବି ବଢ଼ିଥାଏ। ଏବେ କଳସକୁ ଉଲଟେଇ ଦେବା, ଲୋ ଫ୍ଲେମ୍ରେ ହିଁ ଏମିତି ଭାବରେ ରଖିଥିବେ। ଚା ବି ଆମର ପ୍ରସ୍ତୁତ ହୋଇଗଲାଣି, ତାକୁ ଆମେ ଅନ୍ୟ ଏକ ଜାଗାରେ ଛାଣିଦେବା। ଦେଖନ୍ତୁ ତଳେ ଗୋଟେ କଂସା ଭଳି ଗୋଟେ ଗିନା ରଖିବେ, ତା ଉପରେ କଳସକୁ ଏମିତି ଚିମୁଟାରେ ଧରିକରି ରଖିବେ। ଦେଖନ୍ତୁ ତା ଉପରେ ମୁଁ ଚା ପକାଇଦେଲି। ଦେଖନ୍ତୁ ଫେମ୍ପର ହେଇକି ବାହାରୁଛି କେମିତି।
ଏ ଚା ଦେହ ପାଇଁ ବି ବହୁତ ହେଲ୍ଦି। ଆଉ ଗୋଟେ ଚା'ରେ ମାଟି ହାଣ୍ଡିର ବାସ୍ନା ବି ଆସିଥାଏ, ଚା ବହୁତ ଟେଷ୍ଟି ବି ଲାଗିଥାଏ। ଦେଖନ୍ତୁ ମୁଁ କେମିତି ଛାଣୁଛି। ମୁଁ ଏଠି ଚା ନେଉଛି, ତା ସହିତ ମୁଁ କିଛି ବିସ୍କୁଟ ବି ରଖିଛି। ଚା ସହିତ ବିସ୍କୁଟର ମଜା ଗୋଟେ ଅଲଗା। ମୁଁ ଚା'କୁ ଟେଷ୍ଟ କରି ଦେଖିବି, ତାପରେ କହିବି ଚା କେମିତି ହେଇଛି। ମୁଁ ଗୋଟେ ଚା ମୋ ମାଆଙ୍କୁ ଦେଇଦେଉଛି, ଆଉ ଗୋଟେ ମୁଁ ପିଇବି। ଦେଖନ୍ତୁ ମୁଁ ବିସ୍କୁଟ ଗୋଟେ ମଡ଼ିକି ଖାଉଛି, କେମିତି ଲାଗୁଛି। ଚା ବି ବହୁତ ଟେଷ୍ଟ ଲାଗୁଛି। ହଁ, ଚା ବି ବହୁତ ବଢ଼ିଆ ଲାଗୁଛି। ମାଟି ହାଣ୍ଡିର ବି ଗୋଟେ ଫ୍ଲେଭର ଆସୁଛି। ଏଇ ତନ୍ଦୁରୀ ଚା ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଆଉ ଦେହ ପାଇଁ ବି ବହୁତ ହେଲ୍ଦି ମାଟି ହାଣ୍ଡିର ଚା। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ।